Hello friends, welcome to our YouTube channel. ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଜର ପେଟ୍ ଡଗ୍ସ ମାନଙ୍କୁ କିପରି ଗାଧେଇ ଦେବେ ସେହି ସମ୍ବନ୍ଧୀୟ କିଛି ଟିପ୍ସ ଦେବି, ଯାହାକୁ ଫଲୋ କରିବା ଦ୍ୱାରା ଆପଣମାନେ ନିଜର ପୋଷା କୁକୁରର ବିଭିନ୍ନ ସ୍କିନ୍ ସମ୍ବନ୍ଧୀୟ ଡିଜିଜ୍ ଆଣ୍ଡ ଇଚିଂକୁ ରୋକିପାରିବେ। ପ୍ରଥମତଃ ନିଜର ପେଟ୍ ଡଗ୍କୁ ପାଣିରେ ଭଲ ଭାବରେ ଓଦା କରି ଦିଅନ୍ତୁ। ଡଗ୍କୁ ଓଦା କରି ସାରିବା ପରେ ତା ଦେହରେ ଡାଇରେକ୍ଟ ସାମ୍ପୋ ୟୁଜ୍ ନ କରି ଏକ ମଗରେ କିଛି ପାଣି ଓ ସାମ୍ପୋକୁ ମିକ୍ସ କରି ତା ଦେହରେ ଲଗାଇବା ଉଚିତ। ଏହିପରି କରିବା ଦ୍ୱାରା ଆପଣଙ୍କର ଡଗ୍ ସେଡ଼ିଂ ପ୍ରୋବ୍ଲେମ୍ ଆଣ୍ଡ ସ୍କିନ୍ ଡିଜିଜ୍ରୁ ବଞ୍ଚିତ ହୋଇପାରିବ। ଭିଡ଼ିଓରେ ଦେଖିଲା ପରେ ଏକ କପଡ଼ା ସାହାଯ୍ୟରେ ନିଜର ପେଟକୁ ଭଲ ଭାବରେ ଗାଧୋଇ ଦିଅନ୍ତୁ। ଏହାପରେ ତା ଦେହକୁ ଭଲ ଭାବରେ ପାଣିରେ ଧୋଇ ଏକ ଶୁଖିଲା କପଡ଼ା ସାହାଯ୍ୟରେ ପୋଛି ନିଅନ୍ତୁ। ଏହି ପ୍ରୋସେସ୍ ଫଲୋ କରିବା ଦ୍ୱାରା ଆପଣଙ୍କର ପେଟ୍ ଡଗ୍ ସେଡ଼ିଂ ପ୍ରୋବ୍ଲେମରୁ ନିଶ୍ଚିନ୍ତ ବଞ୍ଚିତ ହୋଇପାରିବ। ଥ୍ୟାଙ୍କସ୍ ଫର୍ ୱାଚିଂ।